ହାଏ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଅପସନ୍ ଏ ବାଘ, ଅପସନ୍ ବି ଘୋଡ଼ା, ଅପସନ୍ ସି ଭାଲୁ, ଅପସନ୍ ଡି ଗାଈ। ରାଇଟ୍ ଆନ୍ସର୍ଟି ଗାଈ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ଶୋଇଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ଗେଣ୍ଡା, ଅପସନ୍ ଡି ବାଘ। ରାଇଟ୍ ଆନ୍ସର୍ ହେଉଛି ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛିଡ଼ା ହୋଇ ଶୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଗାଈ। ରାଇଟ୍ ଆନ୍ସର୍ଟି ହେଉଛି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶୋଏ ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ପିମ୍ପୁଡ଼ି। ରାଇଟ୍ ଆନ୍ସର୍ଟି ହେଉଛି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 100ଟି ଶବ୍ଦ କରିଥାଏ? ଅପସନ୍ ଏ ବିରାଡ଼ି, ଅପସନ୍ ବି ବିଲୁଆ, ଅପସନ୍ ସି କୁକୁର, ଅପସନ୍ ଡି ଛେଳି। ସଠିକ୍ ଉତ୍ତରଟି ହେଉଛି ବିରାଡ଼ି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଅଧିକ ଦେଖାଯାଇଥାଏ? Option A Bharat, option B Russia, option C America, option D Dubai. Right ଆନ୍ସର୍ଟି ହେଉଛି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? Option A Ethiopia, option B Iraq, option C Japan, option D Iran. ସଠିକ୍ ଉତ୍ତରଟି ହେଉଛି ଇଥିଓପିଆ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର ରାଜା କାହାକୁ କୁହନ୍ତି? ଅପସନ୍ ଏ କୁମ୍ଭୀର, ଅପସନ୍ ବି କଇଁଛ, ଅପସନ୍ ସି ସାର୍କ, ଅପସନ୍ ଡି ମଗର। ସଠିକ୍ ଉତ୍ତରଟି ହେଉଛି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁ ପ୍ରକାର ମାଂସ ଖାଇଥାନ୍ତି? Option A Scotland, option B Ethiopia, option C Libya, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ନଅଟି ମୁଣ୍ଡ ରହିଛି? ଅପସନ୍ ଏ ଜେଲିଫିସ୍, ଅପସନ୍ ବି କଙ୍କଡ଼ା, option C hydra, option D starfish. ଏହାର ସଠିକ୍ ଉତ୍ତରଟି ହେଉଛି hydra. Thanks for watching. Like, share and subscribe.